ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ଜଗଜନନୀ ମା ଦୁର୍ଗା। ଏଥିପାଇଁ ସବୁଠି ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ କୋଲକାତାରେ ମଧ୍ୟ ପ୍ରସିଦ୍ଧ ଦୁର୍ଗାପୂଜା ପାଇଁ ଚାଲିଛି ପ୍ରସ୍ତୁତି। ହେଲେ ଏଥର କରୋନା କଟକଣାର ସମସ୍ତ ଗାଇଡ୍ଲାଇନ୍ ସହ ପାଳିବାକୁ ହେବ ଦୁର୍ଗାପୂଜା। କୋଲକାତାର ଏକ ପୂଜା ପଣ୍ଡାଲରେ ଏଥର ଦେଖିବାକୁ ମିଳିବ କିଛି ଭିନ୍ନ ପ୍ରତିମୂର୍ତ୍ତି, କିଛି ଭିନ୍ନ ବାର୍ତ୍ତା ନେଇ। କୋଲକାତାର ବେହାଲାରେ ବରିଶା କ୍ଲବ ଦୁର୍ଗାପୂଜା କମିଟି ଦ୍ୱାରା ଆୟୋଜିତ ଏହି ପଣ୍ଡାଲରେ ଦେବୀଙ୍କ ସ୍ଥାନରେ ଜଣେ ପ୍ରବାସୀ ଶ୍ରମିକ ମା ଅଛନ୍ତି। ଲକ୍ଡାଉନ୍ ପରେ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକଙ୍କ ଦୁଃଖର ବାସ୍ତବ ଚିତ୍ର ଆସିଥିଲା ସାମ୍ନାକୁ, ଆଉ ସେ ଘଟଣାକୁ ନେଇ କୋଲକାତାରେ ଏହି ଆୟୋଜକ କମିଟି ସେମାନଙ୍କ ପଣ୍ଡାଲରେ କଣ୍ଟେମ୍ପରେରୀ ଥିମ୍ ସହିତ ଏହି ସମସ୍ୟାକୁ ଉପସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆକ୍ଚୁଆଲି ଏଇ କନସେପ୍ଟଟା ମୋର ମାଥା ଆସିଛି ବିଗତ ଛଅ ମାସ ଯାବତ୍ ଲକ୍ଡାଉନ୍ ଘର ବନ୍ଦୀ, ଟିଭି ଅନ୍ କଲେ ଶୁଧୁ ଖବରଗুলো শুনতে পাচ্ছি, এতজন এফেক্টেড, এতজন মারা গেছে, রাতের পর রাত পরিযায়ী শ্রমিকরা হাঁটছে, একটু খাবার পাচ্ছে না, জল পাচ্ছে না, ছোট ছোট বাচ্চারা একটু খাবার পাচ্ছে না, জল পাচ্ছে না। কলকাতার এই মণ্ডপে করোনা ভাইরাস মহামারী সময়ে প্রবাসী সংঘর্ষক শ্রদ্ধাঞ্জলি দেওয়া যাই দেবী দুর্গা পারম্পরিক প্রতিমা প্রবাসী শ্রমিক স্থানের বদলাইবা নিষ্পতি নিয়েছে কমিটি। দুর্গা মূর্তি ব্যতীত সরস্বতী, লক্ষ্মী, গণেশ ও কার্তিক সমেত অন্য দেবাদেবী মধ্যে প্রবাসী শ্রমিক প্রতিমার বদলাই দিয়েছে। ମହିଳାଙ୍କୁ ଦେବୀ ରୂପରେ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଶ୍ରମିକମାନଙ୍କର ପୁଅ ଝିଅ ରୂପେ ଉପସ୍ଥାପନ କରାଯାଇଛି। ତେବେ ପଣ୍ଡାଲର ବିଷୟବସ୍ତୁ ହେଉଛି ଦିଲ୍ଲୀ। ସିଚୁଏସନ୍ ପୂଜା କର ରହା ହେ ଇସ ସାଲ ମେ ଓ ଏକ ଅତିମାଡ଼ିକା ସିଚୁଏସନ୍ ହେ କରୋନା କେ ଲିଏ ଉସି କେ ଚଲତେ ହୁଏ ଆମ୍ଫାନ ଘୂର୍ଣ୍ଣିଝଡ଼ ବି ହୁଆ ଥା ହମାରା ବଙ୍ଗାଲ ମେ ତୋ ଏକ ବହୁତ ସା ଦିକ୍କତ ସାହନା ପଡ଼ା ପବ୍ଲିକ କୁ ये सब कुछ लेके और जो कोरोना के टाइम जो माइग्रेंट लेबर जो परिजाई श्रमिक जो लोग बोलते हैं वो लोग को जो प्रॉब्लम हुआ सब कुछ हम लोग दिमाग के रख के हम इस बार का सोच लिया है जो क्या होगा क्या नहीं होगा क्या कर रहा है सब कुछ हम लोग बोल रहे हैं जो माँ के आशीर्वाद से ही हो रहा है जो हमारा सोच है वो सब कुछ माँ ही कर रहा है माँ ही दे रहा है माँ ले रहा है सब कुछ उनके ही बारे में। ପ୍ରବାସୀ ସେମାନଙ୍କ ସ୍ଥାନାନ୍ତରଣ, କିଭଳି ସେମାନଙ୍କୁ ସାହାଯ୍ୟ ମିଳିଛି, କିଭଳି ସେମାନେ ଘରକୁ ଫେରିଛନ୍ତି, ସେ ସବୁକୁ ଅତି ନିଖୁଣ ଭାବରେ ଚିତ୍ରିତ କରାଯାଇଛି। ଦୁର୍ଗାପୂଜାର ପାରମ୍ପରିକ ଥିମ୍କୁ ଭିନ୍ନ ରୂପ ଦେଇ ପ୍ରବାସୀଙ୍କୁ ଚିତ୍ରଣ କରିବା ନେଇ ବରିଶା କ୍ଲବ ଦୁର୍ଗାପୂଜା କମିଟିର ଏହି ପ୍ରୟାସକୁ ଅନେକ ପ୍ରଶଂସା ମଧ୍ୟ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।